चलो भाई देखो अब मैं क्या करता हूँ। भाई टी शुणवे कि भाई कौन जाऊँ बोधे पहाड़ को जाऊँ आप नाटा ना गांडू क्या बोला तूने नहीं पहले क्या जाके इलाज कराओ अपना। ଆପଣ ବି ତାଙ୍କ ସାଙ୍ଗରେ ଅଛନ୍ତି ବୋଧେ ମୋ ନା ହଁ ମୁଁ ବି ତାଙ୍କ ସାଙ୍ଗରେ ହିଁ ଅଛି ଆପଣଙ୍କ ନାଁଟା ମୋ ନା ପାଣ୍ଡୁ क्या क्या बोला तूने हाँ पांडु ଆପଣ ଗେଟଅପ୍ ଦେଖିକି ଲାଗୁଛି ଯେ ଆପଣ ନାଁଟା ସୁଟ୍ କରୁଛି କିନ୍ତୁ କୁଆଡ଼େ ଯାଉଛନ୍ତି ଆପଣ ଦି ଭାଇ କି ए से आगे देखो पहाड़ दिसले हाँ, हाँ। देखा जाଉଛି ପାହାଡ଼ ଦେଖିବାକୁ ଯାଉଛନ୍ତି ହଁ ବୋଲେ ଘର ପାଖାପାଖି ପାହାଡ଼ ଅଛି ତ ଟିକେ ବୁଲାବୁଲି କରିବା ସାଙ୍ଗସାଥି ମିଶି ଯାଉ ଦୁଇ ଜଣ ଗାଣ୍ଡୁ ପାଣ୍ଡୁ ଆଉ ଓ ମାନେ ଆପଣ ପାଣ୍ଡୁ ତାଙ୍କ ନାଁ ଗାଣ୍ଡୁ ହଁ ଗାଣ୍ଡୁ ଭାଇ ଟିକେ ଶୁଣିବେ କି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ନା ଆଗରୁ କେବେ ଯାଇଥିଲେ ଫାର୍ଷ୍ଟ ଟାଇମ୍ ଯାଉଛୁ ଫାର୍ଷ୍ଟ ଟାଇମ୍ ଆଜ୍ଞା ଓକେ ଗେଟଅପ୍ ବି ଠିକ୍ ଅଛି ଆପଣଙ୍କର ଟିକେ ଗାଣ୍ଡୁ ଷ୍ଟାଇଲ୍ରେ ଚାଲିବେ କି ଆପଣ ଟିକେ ପାଣ୍ଡୁ ଷ୍ଟାଇଲ୍ରେ अरे बहुत मनुष्य लग रहे हो, मत करो, रहने दो बहुत बुरे लग रहे हो। तौबा तौबा तौबा, थारा मूड खराब कर दिया। ଆଉ ଆପଣ ଦୁଇ ଜଣ ଗୋଟେ ସେଲ୍ଫି ଦେଉନାହାନ୍ତି ଶୁଣନ୍ତୁ ପାଣ୍ଡୁ ବାବୁ ହଁ ଶୁଣନ୍ତୁ ଆପଣ ଗାଣ୍ଡୁ ବାଣ୍ଡୁ ଗୋଟେ ଗୋଟେ ଭଲ ପୋଜିସନ୍ ଦିଅନ୍ତୁ ଗୋଟେ ସ୍ମାଇଲ୍ ଗୋଟେ ଭଲ ସ୍ମାଇଲ୍ ଦିଅନ୍ତୁ ଏମିତି ଦର୍ଶକ ମାନେ ଏମିତି ଫିଦା ହେଇଯିବେ ଆପଣ ସ୍ମାଇଲ୍ ମୁଁ ବୁଝିପାରିଲି ଦୁଇ ତିନିଟା ପୁରା ଝିଅ ଫ୍ଲାଟ୍ ହେଇଯିବେ ଦେଖି ओके हो गया मजा आ गया नहीं हाँ अरे कहना क्या चाहते हो? जदि आपको सुंदर लगुच लाइक करंतु सब्सक्राइब करंतु।